ସୂର୍ଯ୍ୟବଂଶୀ ସୁରଜର ପ୍ରାର୍ଥୀପତ୍ର ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ସେ ନୂଆ ନୁହଁ, 5-10 ବର୍ଷ ହେଲାଣି ସେ କାମ କରୁଥିଲା ସେ ଅଞ୍ଚଳ ପାଇଁ। କିନ୍ତୁ ତା ବାପା ଥିଲେ ସପୋର୍ଟ, ତାର କାନ୍ଥ ଭଳି, ସେ ପ୍ରାଚୀର ଭଳି ଠିଆ ହୋଇଥିଲେ। ବର୍ତ୍ତମାନ ତାଙ୍କ ଆବସେଣ୍ଟରେ, ତାଙ୍କର ଦେହାନ୍ତ ପରେ, ତା ଉପରେ ପାହାଡ଼ ଭଳି ବୋଝ ଯେମିତି ନଦା ହେଲା, ମୋତେ ଲାଗୁଛି ମା ହିସାବରେ ମୋତେ ଲାଗୁଛି ସେ କିନ୍ତୁ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇଛି, ଆଉ ତାର ରଣନୀତି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି ସେ ମୋତେ କହିଛି। ହଁ, ମା ହିସାବରେ ମୁଁ ଏତିକି ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ବାପାଙ୍କ ଆତ୍ମା ପାଖ ନିକଟରେ ବି ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କରନ୍ତୁ ସେ ଜୟଯୁକ୍ତ ହଉ। ହଉ, ଟଙ୍କାର ଖେଳ ହଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହଉ ବା ଗୋଟି ଚାଳନା ହଉ, ଆମର ସେ ଆଡ଼କୁ ଜମାନ ଭୃକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ। ମୁଁ ଆଶାବାଦୀ ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ, ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ରହିବ, ବିଭୁଙ୍କ କୃପା ରହିବ, ସେ ଜିତିବ। ହଁ, ପ୍ରଚାର ମଇଦାନରେ ସେ ତ ନିଜକୁ ସମ୍ପୂର୍ଣ୍ଣ ରୂପେ ସାମିଲ କରିଛି, ଦିବାରାତ୍ର ଏକ କରିଦେଇଛି। ମୁଁ ସେ ବାବଦରେ ବର୍ତ୍ତମାନ ମୁଁ ଏତେ ଫିଟ୍ ନାହିଁ, ଅସୁସ୍ଥତା ଭିତରେ ମୁଁ ଗତି କରୁଛି ତା ବାପାଙ୍କ ଦେହାନ୍ତ ପରେ ପରେ। ଚେଷ୍ଟା କରିବି, କ'ଣ ମୁଁ କରିପାରିବି ତା ପାଇଁ ଚେଷ୍ଟା କରିବି।